कौन कौन
ଆଉ କିଛି ଦିନ ଗଲା ପରେ ସେ ତ ପାଉଛ ହବ ଆଉ ତୁ ତ ପାପ ନଜର ଦେଖୁଛୁ ପାପ ନଜର ଦେଖିବାକୁ ସାଥ କରୁଛନ୍ତି ନାଇଁ ମୁଁ ଯାହା ବି କରୁଛି ଆମ ପରିବାର ମଙ୍ଗଳ ପାଇଁ କରୁଛି ଭାଇ ଗୋଟାଏ ତାର କେକ୍ କରିବା ଝିଅ କେବେ ବି ଆମ ଘରର ବହୁ ହେଇପାରିବନି ସେଥିପାଇଁ ତୁ ତ ଇଜ୍ଜତ ଦେବ ଆରେ ମୁଁ ତାକୁ କହି ସାରିଛେ ଖାଲି ସିନ୍ଦୁର ଦେବା ବାକି ଅଛି ନାଇଁ ଓ କିନ୍ତୁ ତାକୁ ସୁନ୍ଦର ବିଧବା ଦେବିନି ନାରୀ ନାଟକ କରିଦେବି ଭଲରେ କହୁଛି ଏଠାରୁ ଚାଲିଛ ନହେଲେ ଆମ ଦୁଇ ଭାଇଙ୍କ ମଧ୍ୟରେ ଆଉ ଗୋଟେ ମହାଭାରତ ଯୁଦ୍ଧ ସୃଷ୍ଟି ହେବାକୁ ବେଶୀ ସମୟ ଲାଗିବ ନାଇଁ ହେଇଯାଉ ସେଦିନ ଯେମିତି ଦ୍ରୌପଦୀ ପାଇଁ ମହାଭାରତ ହେଇଥିଲା ଅତି ସେମିତି এই ଚାନ୍ଦିନୀ ପାଇଁ ଆମ ଦି ଭାଇ ମଧ୍ୟରେ ମହାଭାରତ ଯୁଦ୍ଧ ହବ ଯୁଦ୍ଧ ଝଗଡ଼ା କରୁଛ କାହିଁକି ମୁଁ ଚାଲିଯିବି ନାଇଁ ଚାଲିବି ତମେ ଯାଇପାରିବନି ଯିବ ତ ହେଇଯିବ ଆମେ ଯାଅ ଭାଇ କେତେକ ଓକେ ଜଗତ ଭାଇରା ମୁଁ ଯାଉଛି କିନ୍ତୁ ମୁଁ ବଞ୍ଚିଥିବା ଯାଏ ଏ ଯୋଉ କେବେ ବି ଆମ ଘରର ବୋହୂ ହେଇପାରିବନି କାହିଁକି ବୋହୂ କହିଲ ମୁଁ ଷଷ୍ଠରୁ ନଷ୍ଟ ତେଣୁ ମୋ ନାଁ ବିଦ୍ୟା